ନମସ୍କାର। ନକ୍ଷତ୍ର 360ର ସମସ୍ତ ଦର୍ଶକଙ୍କୁ ଅନେକ ଅନେକ ଶୁଭେଚ୍ଛା। ଜୁଲାଇ 28 ତାରିଖରେ କିଛି ବିଶେଷ ବିଶେଷ ଘଟଣାର ପୁନରାବୃତ୍ତି ହେବାକୁ ଯାଉଛି। ଏମିତି ଘଟଣା ଯେବେ ବି ଘଟିଛି, ସାରା ବିଶ୍ୱକୁ ଭୋଗିବାକୁ ପଡ଼ିଛି ତାହାର ଭୟାବହ ପରିଣାମ। ମଙ୍ଗଳ ଗୋଚର କରୁଛନ୍ତି କନ୍ୟା ରାଶିକୁ। 30 ବର୍ଷ ପରେ ଶନି ଏବଂ ମଙ୍ଗଳଙ୍କର ଦୃଷ୍ଟି ବିନିମୟ ହେବ। ସୃଷ୍ଟି ହେବ ସମସ୍ପ୍ତକ ଯୋଗ, ଷଡ଼ାଷ୍ଟକ ଯୋଗ। କୋଇଲା, ପେଟ୍ରୋଲ, ଅକ୍ସିଜେନ୍, ରାସାୟନିକ ଉର୍ଜାକୁ ରିପ୍ରେଜେଣ୍ଟ କରୁଥିବା ଶନିଦେବଙ୍କର ଦୃଷ୍ଟି ମିଶିବ ଅଗ୍ନି ଏବଂ ବିସ୍ଫୋରକର କାରକ ଗ୍ରହ ମଙ୍ଗଳଙ୍କ ଦୃଷ୍ଟି ସହିତ। ବିଗତ ସମୟରେ ଯେତେବେଳେ ମଙ୍ଗଳ କନ୍ୟାରେ ଗୋଚର କରିଛନ୍ତି, ସାରା ବିଶ୍ୱ ଭୋଗିଛି ଏହାର ଭୟଙ୍କର ଦୁଷ୍ପରିଣାମ। ବିଭିନ୍ନ ପ୍ରକାର ପ୍ରାକୃତିକ ବିପର୍ଯ୍ୟୟ ସହିତ ଯୁଦ୍ଧ, ଆତଙ୍କବାଦୀ ଆକ୍ରମଣ, ବିମାନ ଦୁର୍ଘଟଣା, ରେଳ ଦୁର୍ଘଟଣା, ଧାର୍ମିକ ଉନ୍ମାଦନା, ଏୟାର ଷ୍ଟ୍ରାଇକ୍, ବମ୍ ଏକ୍ସପ୍ଲୋଜନ୍, ଶରଣାର୍ଥୀ ସଙ୍କଟ ଭଳି ଭୟଙ୍କର ଆପଦାର ସାମ୍ନା କରିଛି ବିଶ୍ୱ। କୋଟି କୋଟି ଲୋକଙ୍କର ପ୍ରାଣହାନି ହେବା ସହିତ ବହୁତ ଦେଶର ଅର୍ଥ ବ୍ୟବସ୍ଥା ଦୋହଲି ଯାଇଛି। ପୁଣି ଇତିହାସ ଦୋହରାଇବାକୁ ଯାଉଛି ଜୁଲାଇ 28 ତାରିଖ ଠାରୁ। ଏହି ମହାଗୋଚରର ପରିଣାମ 12ଟି ରାଶିକୁ ଗଭୀର ଭାବେ ପ୍ରଭାବିତ କରିବ। ମେଷ ରାଶି ଉପରେ କ'ଣ ରହିବ ପ୍ରଭାବ? କ'ଣ ପ୍ରତିକାର କଲେ ଦୁଷ୍ପ୍ରଭାବରୁ ମୁକ୍ତି ମିଳିବ, ତା ଉପରେ ଆଜିର ବିଶେଷ ଚର୍ଚ୍ଚା। ଛୋଟ ଭିଡ଼ିଓ, ଆଶା କରିବି ଶେଷ ପର୍ଯ୍ୟନ୍ତ ଦେଖିବେ। ଫ୍ରେଣ୍ଡସ୍, ମୋର କଣ୍ଟେଣ୍ଟ ଯଦି ଶିକ୍ଷଣୀୟ ଲାଗେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ପରବର୍ତ୍ତୀ ଭିଡ଼ିଓ ଅପଲୋଡ଼ ହେଲେ ତାର ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚି ପାରିବ। ମେଷ ରାଶି ପାଇଁ ମଙ୍ଗଳ ପ୍ରଥମ ଏବଂ ଅଷ୍ଟମ ଭାବର ସ୍ୱାମୀ ଏହି ଗୋଚରରେ ଆପଣଙ୍କର ଷଷ୍ଠ ଭାବରେ ରହିଲେ ଏବଂ ସେଠାରୁ ଆପଣଙ୍କର ନବମ, ଦ୍ୱାଦଶ ଏବଂ ପ୍ରଥମ ଉପରେ, ପ୍ରଥମ ଘର ଉପରେ ତାଙ୍କର ଦୃଷ୍ଟି ପଡ଼ୁଛି। ମଙ୍ଗଳ ମେଷ ରାଶିର ସ୍ୱାମୀ। ଏହା ପୂର୍ବରୁ ନିଜର ମିତ୍ର ରାଶି ସିଂହ ରାଶିରେ ଥିଲେ ମଧ୍ୟ କେତୁଙ୍କ ସାଙ୍ଗରେ ରହିଥିବାରୁ ମଙ୍ଗଳ ନିଜେ ସେତେ କମ୍ଫର୍ଟେବୁଲ୍ ନଥିଲେ। ତେଣୁ ଗତ 51 ଦିନ ମଧ୍ୟରେ କୌଣସି ଭଲ ରେଜଲ୍ଟ ଦେଇନଥିବେ। ଆପଣ କିଛି ନା କିଛି ଅସୁବିଧାର ସମ୍ମୁଖୀନ ହୋଇଥିବେ, କାରଣ ମଙ୍ଗଳ ଭଲ ସ୍ଥିତିରେ ନଥିଲେ। କନ୍ୟା ରାଶି ମଙ୍ଗଳଙ୍କର ଶତ୍ରୁ ରାଶି ହୋଇଥିଲେ ମଧ୍ୟ ପୂର୍ବାପେକ୍ଷା କମ୍ପାରିଟିଭଲି କମ୍ଫର୍ଟେବୁଲ୍ ସ୍ଥିତିରେ ରହିବେ। ସବୁଠାରୁ ଭଲ କଥା ହେଲା, ମଙ୍ଗଳ ଆପଣଙ୍କର ସିକ୍ସଥ ହାଉସକୁ ଆସିଛନ୍ତି। ଷଷ୍ଠ ଘର ମଙ୍ଗଳ ପାଇଁ ଏକ ଫେଭରେବୁଲ୍ ପୋଜିସନ୍ ହିସାବରେ ବିଚାର କରାଯାଏ। ସିକ୍ସଥ ହାଉସରେ ମଙ୍ଗଳ ରହିବା ଦ୍ୱାରା ବ୍ୟକ୍ତିଙ୍କଠାରେ ପ୍ରତିଦ୍ୱନ୍ଦ୍ୱିତା କରିବାର ଶକ୍ତି ଏବଂ ଏନର୍ଜି ଲେଭେଲକୁ ବଢ଼ାଇ ଦିଅନ୍ତି, ଯାହାଦ୍ୱାରା ପୂର୍ବରୁ ଯାହା କିଛି ଚ୍ୟାଲେଞ୍ଜେସ୍ ଥିଲା ଏବଂ ଏବେ ଜୀବନରେ ଯାହା ବି ଚ୍ୟାଲେଞ୍ଜେସ୍ ଆସିବ, ତା ଉପରେ ବିଜୟ ପ୍ରାପ୍ତ କରିବା ସହଜ ହୋଇଯାଏ। ସେ ଚ୍ୟାଲେଞ୍ଜ ହୋଇପାରେ ସ୍ୱାସ୍ଥ୍ୟ ସମ୍ପର୍କିତ, ପ୍ରତିଯୋଗିତା ସମ୍ପର୍କିତ ହେଉ କିମ୍ବା ଲୋନ୍ ବା ଋଣ ସମ୍ପର୍କିତ ହେଉ, ତା ଉପରେ ବିଜୟ ପ୍ରାପ୍ତ କରିବେ। କାମଧନ୍ଦା, ବିଜନେସ୍ ଭଲ ଭାବରେ ଚାଲିବ, ତେଣୁ ଆୟରେ ବୃଦ୍ଧି ହେବ। ଏହି ସମୟରେ ଲୋକମାନେ ଲକ୍ଜୁରିୟସ୍ ଆଇଟମ୍ ମଧ୍ୟ କିଣିଥାନ୍ତି। ଯେଉଁମାନେ ନୂଆ ଅବସରର ଅପେକ୍ଷାରେ ଥିଲେ, ଚାକିରି ପାଇଁ ଅପେକ୍ଷା କରିଥିଲେ କିମ୍ବା ନୂଆ ବିଜନେସ୍ କରିବାର ଲକ୍ଷ୍ୟ ଥିଲା, ସେସବୁରେ ସଫଳତା ମିଳିବ। ନବମ ଘର ଉପରେ ମଙ୍ଗଳ, ଶନି, ଗୁରୁ ତିନି ଜଣଙ୍କର ଦୃଷ୍ଟି ପଡ଼ୁଛି। କିଛି ଲୋକଙ୍କ ପାଇଁ ଦୂରଯାତ୍ରାର ଯୋଗ ସୃଷ୍ଟି ହେବ। ଭାଗ୍ୟ ଫେଭରେବୁଲ୍ ରହିବ। ଯେଉଁ ବିଦ୍ୟାର୍ଥୀମାନେ ଉଚ୍ଚଶିକ୍ଷାରେ ଅଛନ୍ତି, ସେମାନେ ଭଲ କରିବେ। ଯେଉଁମାନେ କମ୍ପିଟେଟିଭ୍ ଏକ୍ଜାମ୍ ଦେବେ, ସେମାନଙ୍କ ପାଇଁ ବହୁତ ଭଲ ସମୟ ରହିବ, ସଫଳ ହେବେ। ଯେଉଁମାନେ ପ୍ରଫେସନାଲ୍, ଯେଉଁମାନେ ସର୍ଭିସ୍ ହୋଲ୍ଡର, ସେମାନଙ୍କର କାର୍ଯ୍ୟକ୍ଷେତ୍ରରେ ବହୁତ ଉନ୍ନତି ହେବାର ସମ୍ଭାବନା ସୃଷ୍ଟି ହେଉଛି। ମଙ୍ଗଳଙ୍କ ଉପରେ ଶନିଙ୍କର ଦୃଷ୍ଟି ରହୁଥିବାରୁ ସ୍ୱାସ୍ଥ୍ୟ ଉପରେ ଅଧିକ ଦୃଷ୍ଟି ରଖିବାକୁ ପଡ଼ିବ। ସିକ୍ସଥ ହାଉସରେ ମଙ୍ଗଳ ସ୍ୱାସ୍ଥ୍ୟରେ ଉନ୍ନତି କରାନ୍ତି, ତଥାପି କେୟାରଫୁଲ୍ ରହିବେ। ଅଧିକ ଖର୍ଚ୍ଚ ଉପରେ ନିୟନ୍ତ୍ରଣ ରଖିବାର ଆବଶ୍ୟକତା ଅଛି। ଷଷ୍ଠ ଘରର ସ୍ୱାମୀ ବୁଧ ବକ୍ରି ଅବସ୍ଥାରେ ଅଛନ୍ତି, ତେଣୁ ନିଜର ବାଣୀ ଉପରେ ବହୁତ ନିୟନ୍ତ୍ରଣ ରଖିବେ। କିଛି କହିବା ବେଳେ କିମ୍ବା ଲେଖିଲା ବେଳେ ଶବ୍ଦ ଚୟନ ଉପରେ ଗୁରୁତ୍ୱ ଦେବେ। ଗୋଟିଏ ବି ଭୁଲ ଶବ୍ଦର ପ୍ରୟୋଗ ଆପଣଙ୍କ ପାଇଁ ଅସୁବିଧା ସୃଷ୍ଟି କରିବ। ମୋଟାମୋଟି ଭାବେ କନ୍ୟା ରାଶିକୁ ମଙ୍ଗଳଙ୍କର ଗୋଚର ମେଷ ରାଶି ପାଇଁ ଏକ ଭଲ ଗୋଚର ରହିବ। ପ୍ରତିକାରରେ କେବଳ ଧାର୍ମିକ ମାର୍ଗ ଏହି ଦୁଷ୍ପରିଣାମରୁ ମୁକ୍ତି ଦେଇପାରିବ। ଶନି ଏବଂ ମଙ୍ଗଳ ଯୁତିରୁ ସୃଷ୍ଟି ହେଉଥିବା ପ୍ରଭାବ ପାଇଁ ହନୁମାନଙ୍କର ଉପାସନା କରିବା ଦରକାର। ପୂଜା କରି ନ ପାରିଲେ ସବୁଦିନ ହନୁମାନ ଚାଳିଶା ପଢ଼ନ୍ତୁ। ତା ସହିତ ଭଗବାନ କାର୍ତ୍ତିକେୟଙ୍କର ଗାୟତ୍ରୀ ସବୁଦିନ ଚାଣ୍ଟିଂ କରନ୍ତୁ। ଏହି ଦୁଇଟି କାମ ସବୁଠାରୁ ଭଲ ରେମେଡ଼ିର କାମ କରିବ। ଫ୍ରେଣ୍ଡସ୍, ମଙ୍ଗଳ ଗ୍ରହଙ୍କର ଗୋଚର ଉପରେ ଆଧାରିତ ଏହି ବିଶ୍ଳେଷଣ ଏକ ଜେନେରାଲ ପ୍ରେଡ଼ିକ୍ସନ୍। କାହାରି ବ୍ୟକ୍ତିଗତ ଜୀବନ ଉପରେ ଏହାର 100% ଇଫେକ୍ଟ ରହିବ ନାହିଁ। ଜନ୍ମକୁଣ୍ଡଳୀରେ ଗ୍ରହଙ୍କର ଉପସ୍ଥିତି, ସ୍ଥିତି, ଚାଲୁଥିବା ଦଶା ଉପରେ ଗୋଚରର ଫଳର ପରିମାଣ ନିର୍ଭର କରେ। ସଠିକ୍ ଗୋଚର ଫଳ ପାଇବାକୁ ହେଲେ ସୁଯୋଗ୍ୟ ଗ୍ରହାଚାର୍ଯ୍ୟଙ୍କ ଦ୍ୱାରା ନିଜର କୁଣ୍ଡଳୀର ବିଚାର କରାଇପାରନ୍ତି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ। ଆପଣଙ୍କ ଦିନ ମଙ୍ଗଳମୟ ହେଉ।